ଆଜି ଆମେ ପଢ଼ିବା ନାଥ ସାହିତ୍ୟ। ତ ଆମେ ଜାଣିବା ନାଥ ଧର୍ମ କ'ଣ। ନାଥ ଧର୍ମ ହେଉଛି ଏକ ଜଗଭିତ୍ତିକ ଧର୍ମ। ଏହି ଧର୍ମର ଏପରି ନାମକରଣ ହୋଇଥିବାର କାରଣ ହେଉଛି ଏହାର ପ୍ରବର୍ତ୍ତକ ଓ ମୁଖ୍ୟ ପ୍ରଚାରକଗଣ ନାଥ ପଦବୀରେ ଭୂଷିତ। ଯେକୌଣସି ଜାତିର ଲୋକ ହୁଅନ୍ତୁ ନା କାହିଁକି ଏହି ଧର୍ମ ଗ୍ରହଣକାରୀ ନିଜର କୌଳିକ ସଂଜ୍ଞା ପରିହାର କରି ନାଥ ସଂଜ୍ଞା ଗ୍ରହଣ କରନ୍ତି। ନାଥ ଶବ୍ଦର ସାଧାରଣ ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ତାପରେ ଯୋଗ ହେଉଛି ନାଥ ଧର୍ମର ପ୍ରଧାନ ଉପାସନା ପଦ୍ଧତି ଓ ଯୋଗେଶ୍ୱର ଶିବ ହେଉଛନ୍ତି ପ୍ରଧାନ ଉପାସ୍ୟ ଦେବତା। ତାପରେ ନାଥ ଧର୍ମ ଏହିପରି ଏକ ଶୈବ ସମ୍ପ୍ରଦାୟ ବା ଶୈବ ଧର୍ମର ଶାଖା। ଗୋରଖ ସଂହିତା ଅନୁସାରେ ଗୋରକ୍ଷନାଥ ନାଥ ଧର୍ମର ପ୍ରବର୍ତ୍ତକ ଓ ନାଥ ସଂଜ୍ଞାଧାରୀ ଯୋଗୀ ଜାତି ତାଙ୍କଠାରୁ ଜାତ। ଯେପରିକି ବିନ୍ଦୁନାଥ, ମୀନନାଥ, ଗୋରକ୍ଷନାଥ, ଛାୟାନାଥ, ସତ୍ୟନାଥ ପ୍ରମୁଖ ନାଥ ମତବାଦର ବିଶିଷ୍ଟ ମହାତ୍ମାଗଣଙ୍କ ଦ୍ୱାରା ନାଥ ଧର୍ମ ପ୍ରଚାରିତ ହୋଇ ପରିବ୍ୟାପ୍ତ ହୋଇଛି। ମତ୍ସ୍ୟେନ୍ଦ୍ରନାଥ ସମଗ୍ର ଭାରତବର୍ଷରେ ଖ୍ରୀଷ୍ଟୀୟ 10ମରୁ 12ଶ ଶତାବ୍ଦୀ ମଧ୍ୟରେ ନାଥ ଧର୍ମର ବ୍ୟାପକ ପ୍ରଚାର ହୋଇଥିଲା। ସିଦ୍ଧାଚାର୍ଯ୍ୟ ମତ୍ସ୍ୟେନ୍ଦ୍ରନାଥ ଗୋରକ୍ଷନାଥଙ୍କ ଦ୍ୱାରା ମତ୍ସ୍ୟେନ୍ଦ୍ରନାଥ ଅପର ନାମ ହେଉଛି ମତ୍ସ୍ୟେନ୍ଦ୍ରନାଥ ବା ମୀନନାଥ। କିମ୍ବଦନ୍ତୀ ଓ ପୌରାଣିକ ବର୍ଣ୍ଣନାରେ ତାଙ୍କ ଜନ୍ମ ସହିତ କିମ୍ବୂତିମାକାର ବିବରଣୀମାନ ଗ୍ରଥିତ ହୋଇଛି। ଏକ କିମ୍ବଦନ୍ତୀ ଅନୁସାରେ ସାଗର ତଟଦେଶରେ ପାର୍ବତୀଙ୍କୁ ଆଦିନାଥ ଶିବ ଯୋଗବିଦ୍ୟାର ରହସ୍ୟ ବୁଝାଉଥିବା ସମୟରେ ପାର୍ବତୀ ନିଦ୍ରାମଗ୍ନ ହେଲେ। ମାତ୍ର ମତ୍ସ୍ୟେନ୍ଦ୍ରନାଥ ମୀନ ରୂପରେ ଏହି ଯୋଗବିଦ୍ୟା ରହସ୍ୟ ଶୁଣିଥିଲେ, ତେଣୁ ତାଙ୍କର ନାମ ହେଉଛି ମୀନନାଥ। ନେପାଳ ପରମ୍ପରାରେ ମତ୍ସ୍ୟେନ୍ଦ୍ରନାଥ ସ୍ୱୟଂ ଅବଲୋକିତେଶ୍ୱର। ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟଜୀବୀ ବା କୈବର୍ତ୍ତ ଥିଲେ। ଦୋଳଗୋବିନ୍ଦ ଶାସ୍ତ୍ରୀ ପ୍ରମାଣ କରିଛନ୍ତି ଯେ ମତ୍ସ୍ୟେନ୍ଦ୍ରନାଥ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଗୋରକ୍ଷନାଥ ସିଦ୍ଧ ଗୋରକ୍ଷନାଥ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ ଥିଲେ ଏବଂ ନେପାଳରେ ସେ ନେପାଳ ସିଦ୍ଧ ଭାବରେ ପରିଚିତ। ନେପାଳ ଦେଶର ଏକ କିମ୍ବଦନ୍ତୀ ଅନୁସାରେ ସେ ସତ୍ୟଯୁଗରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ସେ 200 ବର୍ଷରୁ ଅଧିକ କାଳ ଜୀବିତ ହୋଇଥିବାର ବିଶ୍ୱାସ ମଧ୍ୟ କରାଯାଏ। ତାଙ୍କ ଗୋରକ୍ଷନାଥଙ୍କ କୃତ ସଂସ୍କୃତ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଓ ଓଡ଼ିଆ ଶିଶୁବେଦ ନାଥ ଧର୍ମର ବିଷୟକ ଦୁଇଟି ପ୍ରାମାଣିକ ଗ୍ରନ୍ଥ। ତାପରେ ନାଥ ସାହିତ୍ୟ। ଶିଶୁବେଦ ହେଉଛି ଯୋଗଭିତ୍ତିକ ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଭାବରେ ଶିଶୁବେଦ ପରିଗଣିତ। ସୁଷୁମ୍ନା ନାଡିର ସହଯୋଗରେ ନାଥ ସିଦ୍ଧ ଯୋଗୀମାନେ ଯୋଗ ସାଧନ କରିଥାନ୍ତି। 25ଟି ଶ୍ଲୋକର ସମାହାରରେ ଗ୍ରନ୍ଥଟିର କଳେବର ପୃଷ୍ଠ। ତାପରେ ଅମରକୋଷ ଗୀତା। ଏହା ଆଦିନାଥଙ୍କ ନାମରେ ବର୍ଣ୍ଣିତ ନାଥ ଧର୍ମ ତତ୍ତ୍ୱ ପରିପୃଷ୍ଟ ଏକ ଗ୍ରନ୍ଥ। ଗୁରୁ ଆଦିନାଥ ଓ ଶିଷ୍ୟ ଲୟଙ୍କ କଥୋପକଥନ ଢଙ୍ଗରେ ଏଇଟି ରଚିତ। ଏଥିରେ ଶିଷ୍ୟ ପିତା ଭାବରେ ସମ୍ବୋଧିତ। ତାପରେ ଆସିବ ଆମର ମତ୍ସ୍ୟେନ୍ଦ୍ର ଗୀତା। ତାପରେ ଆମେ ଆଉ ଟିକେ ଅଧିକ ଦେଖିବା ନାଥ ସାହିତ୍ୟର ଭାଷା। ଦେଖିପାରୁଥିବେ ନାଥ ପରିଚୟ। ନାଥମାନଙ୍କର ବାସସ୍ଥାନ। ଅବିଭକ୍ତ କଟକ ଓ ପୁରୀ ଜିଲ୍ଲା ସମେତ ନାଥମାନେ ଗଞ୍ଜାମ, ଆଠମଲ୍ଲିକ, ବୌଦ୍ଧ, ଢେଙ୍କାନାଳ, ସମ୍ବଲପୁର, ପଦ୍ମପୁର, ବଡ଼ାସମ୍ବର ପ୍ରଭୃତି ଅଞ୍ଚଳରେ ରହିଛନ୍ତି। ଓଡ଼ିଶାରେ ନାଥ ସମ୍ପ୍ରଦାୟର ମଠ। ଓଡ଼ିଶାର ବହୁ ସ୍ଥାନରେ ନାଥ ସମ୍ପ୍ରଦାୟ ମଠ ରହିଛି। ଯେପରିକି କେନ୍ଦ୍ରାପଡ଼ା ଅନ୍ତର୍ଗତ କିଆରବା ମଠକୁ ଓଡ଼ିଶାର ନାଥମାନଙ୍କର ପ୍ରଧାନ ପୀଠ ବା ଗାଦି କୁହାଯାଏ। ତାପରେ ବେଶଭୂଷା। ସାଧାରଣତଃ ନାଥ ମହନ୍ତମାନେ ଶଙ୍ଖ, ତ୍ରିଶୂଳ, କାହାଳି ଧାରଣ କରିବା ସହିତ ବେକରେ 108 ରୁଦ୍ରାକ୍ଷ ମାଳ ଓ କାଜରେ 3 ପଇତା ରଖିଥାନ୍ତି ଏବଂ ଗେରୁଆ ଓ ତାରୱା ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଏମାନେ ବାହାରକୁ ବାହାରିଲେ ସାଙ୍ଗରେ ନେଇଥାନ୍ତି ତ୍ରିଶୂଳ, ଖଣତା, କଡ଼, ଡମ୍ବରୁ, ଶଙ୍ଖ ଓ ଲାଉ ଥାଳ। ନାଥ ଯୋଗୀ ଦୀକ୍ଷା ଗ୍ରହଣ କରିବାକୁ କେତୋଟି ରୀତି ମଧ୍ୟ ରହିଛି। ଯୋଗୀ ହେବାକୁ ଚାହୁଁଥିବା ଲୋକର ପ୍ରଥମେ କାନ ଚିରି ଦିଆଯାଏ ଏବଂ କାନ ଶୁଖିଗଲେ ତହିଁରେ ଗୋଟିଏ ଗୋଲାକାର
କନ୍ନଡ଼ଙ୍କାର ପିନ୍ଧାଇ ଦିଆଯାଏ, ଯାହାକୁ ମୁଦ୍ରା କହନ୍ତି। ମୁଦ୍ରା ଦୁଇ ପ୍ରକାର, ଦର୍ଶନ ଓ କୁଣ୍ଡଳ। ଆଉ ଗୋଟିଏ ନିୟମ ରହିଛି, ଜଣେ ଯୋଗୀ ହଠାତ୍ କାନଫଟା ଯୋଗୀ ହୋଇପାରିବ ନାହିଁ। 12 ବର୍ଷ ଅଘରୀ ଯୋଗୀ ହେବା ପରେ ହିଁ କାନଫଟା ଯୋଗୀ ହୋଇପାରିବ। କାନଫଟା ଯୋଗୀମାନଙ୍କର ମୁଖ୍ୟଙ୍କୁ ଦର୍ଶନୀ କୁହାଯାଏ। ପର୍ବପର୍ବାଣୀ। ଯୋଗୀମାନେ ଶିବ ଉପାସକ ହୋଇଥିବାରୁ ଶିବରାତ୍ରିକୁ ପ୍ରଧାନ ପର୍ବ ଭାବରେ ପାଳନ କରିଥାନ୍ତି। ତାପରେ ଅନ୍ତ୍ୟେଷ୍ଟିକ୍ରିୟା। ମୃତ୍ୟୁ ପରେ ଯୋଗୀମାନଙ୍କୁ ଶରୀରକୁ ପୋଡ଼ାଯାଏ କିମ୍ବା ପୋତି ଦିଆଯାଏ। ମତ୍ସ୍ୟେନ୍ଦ୍ରନାଥ, ଜାଳନ୍ଧରୀନାଥ, ଗୋରକ୍ଷନାଥ, ତାପରେ ନାଥ ଓ ନାଥ ଧର୍ମର କିୟତ୍ ଅନୁଶୀଳନ, ନାଥ ସାହିତ୍ୟ, ଗୋରକ୍ଷନାଥଙ୍କ ସୃଷ୍ଟି ସମ୍ଭାର, ଗୋରକ୍ଷ ବାଣୀ, ଗୋରକ୍ଷ ସଂହିତା, ସପ୍ତାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗ, ଶିଶୁ ବେଦ, ଅମରକୋଷ ଗୀତା, ଗୋବିନ୍ଦ ଚନ୍ଦ୍ର, ଟୀକା ଗୋବିନ୍ଦ ଚନ୍ଦ୍ର, ନାଥ ସାହିତ୍ୟର ଭାଷା, ନାଥ ସାହିତ୍ୟର ଭାଷା, ଏତିକି ଥିଲା ଆମର ନାଥ ସାହିତ୍ୟ।